ରାଜ୍ୟର ସମସ୍ତ ଶକ୍ତିପୀଠ ଠାରୁ ଅନ୍ୟତମ ଶକ୍ତିପୀଠ ହେଉଛି ମା ଭଦ୍ରକାଳୀଙ୍କ ପୀଠ। ଏହି ପୀଠରେ ଦୁର୍ଗା ପୂଜା ଓ କାଳୀ ପୂଜା ବେଶ ଧୁମଧାମରେ ପାଳନ କରାଯାଇଥାଏ। ଏବେ ମା ଜଗତ ଜନନୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ଜାରି ରହିଛି। ଏହି ପୂଜାକୁ ନେଇ ଉତ୍ସବ ମୁଖର ହୋଇଛି ଏହି ପୀଠ। ପୀଠ ନିକଟରେ ବୋହିଯାଇଥିବା ଶାଳନ୍ଦୀ ନଦୀରୁ ଘଟ ଉଠାଯାଇ ମନ୍ଦିରରେ ସ୍ଥାପନା ପରେ ତିନି ବ୍ରାହ୍ମଣଙ୍କ ଜରିଆରେ ମା ଦୁର୍ଗାଙ୍କର ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ପ୍ରତ୍ୟେକ ଦିନରେ ବିଭିନ୍ନ ବେଶରେ ମାଙ୍କର ଘଟକୁ ପୂଜାର୍ଚ୍ଚନା କରାଯାଇଥାଏ। ମା ଭଦ୍ରକାଳୀଙ୍କ ପୀଠରେ ବିଭିନ୍ନ ମାନସିକଧାରୀ ଭକ୍ତମାନେ ଏଠାରେ ହୋମଯଜ୍ଞ ସହ ଚଣ୍ଡିପାଠ କରନ୍ତି। ମାଙ୍କର ଏହି ଷୋଡ଼ଶ ଉପଚାର ପୂଜା କରିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଭକ୍ତ। ଗତ କିଛି ବର୍ଷ ହେବ ବେଶ ଧୁମଧାମରେ ମା ଜଗତ ଜନନୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଉଛି। ବର୍ତ୍ତମାନ ତିନି ଜଣ ବ୍ରାହ୍ମଣ ଏଇ ଯେଉଁ ଷୋଡ଼ଶ ଦିବସୀୟ ପୂଜାକୁ ପ୍ରତ୍ୟେକ ଦିନ ଚଣ୍ଡିପାଠ ହେବ। ଷୋଡ଼ଶ ଦିବସ ବ୍ୟାପୀ ଚଣ୍ଡିପାଠ ଏବଂ ଆଉ ଜଣେ ନନା ଆସିବେ, ସିଏ ନବରାତ୍ରରେ 9 ଦିନ ଯାକ ଚଣ୍ଡିପାଠ କରିବେ। ଆଉ ଜଣେ ନନା ଯେଉଁ ରାତିରେ ଅଛନ୍ତି ସପ୍ତମୀ ଅଷ୍ଟମୀ ନବମୀ, ସିଏ ଏଇ ତିନି ଜଣଙ୍କ ରାତିରେ ମାଆଙ୍କର ଚଣ୍ଡିପାଠ ହେବ। ଏହିପରି ବହୁ ପୁରାତନ କାଳରୁ ବହୁ ମାଆଙ୍କର ଏଇ ପୂଜା ଅର୍ଚ୍ଚନା ଚାଲି ଆସୁଛି ଏବଂ ଏଇ ଯେଉଁ ଷୋଡ଼ଶ ଦିବସୀୟ ପୂଜା ଆଜିଠାରୁ ହିଁ ପୁଣି ନବମୀ ମାଆଙ୍କ ଯେଉଁ ମହାନବମୀ ଅଛି ସେ ମହାନବମୀ ଦିନ ପୂର୍ଣ୍ଣାହୁତି ହେବ ଏବଂ ବିସର୍ଜନ ହେବ। କୌଣସି ଅସୁବିଧା ସୁବିଧାରେ ମାଆଙ୍କୁ ସ୍ମରଣ କରିଦେଲା ମାନେ ଯେକି ମୁଁ ପୂଜା କରିସାରିଲା ପରେ ଆଜି ଏମିତି ଗୋଟେ ଏତେ ଶାନ୍ତି ଲାଗେ ଯେ କି କହିବି ହେବନି ମାଆଙ୍କର ଇଏଟା, ଯେ କି ଯେଉଁଥର ପୂଜା ନ ହୋଇଥିବ ଯେମିତି ଗୋଟେ କିଛି ଗୋଟେ ପାପ ହେଇଯାଇଛି କି କିଛି ଗୋଟେ ଇଏ ହେଇଯାଇଛି, କିନ୍ତୁ ପୂଜା ପରେ ବର୍ଷ ସାରା ପାଇଁ ପୁରା ଏକଦମ ମନ ପ୍ରଫୁଲ୍ଲ ରୁହେ ଆଉ କାମନା ବି ପୁରା ସିଦ୍ଧି ହେଇଯାଏ। ମୁଁ ଅଙ୍ଗେ ନିଭେଇଛି, ଏଇଟା ପରୀକ୍ଷା କରିସାରିଛି, ଗୋଟେ ମୋର କାମ ହେଉନଥିଲା, ମୋ ଭିଣୋଇ ମୋତେ କହିଲେ ତୋ ମାଆଙ୍କୁ ଡାକ, ସେ କାମ ତ ହେଇକି ହିଁ ରହିବ, କହିଲେ ଆଉ କେହି କରିପାରିବେନି। ଆଉ ମୋର ସେଇ ଦିନଠାରୁ ଆଜି 20 ବର୍ଷ ହେଇଗଲା, ମୋର ଏତେ ଆତ୍ମବିଶ୍ୱାସ ଆସିଯାଇଛି ଯେ ଧାରଣା ବାର ଏଇ ସେଠାରୁ ମୁଁ ପ୍ରତିବର୍ଷ ହିଁ ପୂଜା ହିଁ କରି ଆସୁଛି, ଚଣ୍ଡୀ କରି ଆସେ। ଜେପା ଜେଜେମା ପାଖରୁ ଶୁଣିଛୁ ଯେ ମାଆ ତାଙ୍କର ଗହଣା କାଢ଼ିକି କେଉଁଠି ରଖୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ପୂଜକମାନଙ୍କୁ ସ୍ୱପ୍ନେଇକି କହୁଛନ୍ତି କି ମୋ ଗହଣା ଏଇ ଜାଗାରେ ଅଛି ନେଇ ଆସିବ ଯାଅ। ଆମେ ତ ଆମେ ଛୁଆ ଆମ ବୁଢ଼ୀମା ବୁଢ଼ାପାମାନଙ୍କ ପାଖରୁ ଶୁଣିଛୁ, କିନ୍ତୁ ଏବେ ବି ଆମେ ଯେତେ ଜାଣୁ ଛୁଆବେଳଠୁ ଜାଣିଛୁ, କିନ୍ତୁ ଏବେ ବି ମାଆଙ୍କର ମହିମା ବହୁତ ଅପାର ମହିମା। ତାଙ୍କୁ ନ ଡାକିଲେ ସକାଳୁ ଗୋଟେ ଦିନ ନ ଡାକିଲେ ଦିନ ଜମା ଆରମ୍ଭ ହୁଏନି, ଆରମ୍ଭରୁ ହିଁ ମାଆଙ୍କୁ ଡାକିବାକୁ ପଡ଼େ। ଆଉ ଷୋଡ଼ଶ ପୂଜାରେ ମାଆଙ୍କୁ ଡାକିଲେ ତ ବହୁତ ଅଛି, ତା ଦେହରେ ପାଉଛୁ ଆମେ, ତ ମାଆଙ୍କର ଇଚ୍ଛା ତାପରେ ଯାହା। ସେହିପରି ମା ଭଦ୍ରକାଳୀ ପୀଠ ଷୋଡ଼ଶ ଉପଚାର ପୂଜାକୁ ନେଇ ଉତ୍ସବ ମୁଖର ହୋଇଥିବା ବେଳେ ଏଠାକୁ ଆସୁଥିବା ଭକ୍ତଙ୍କ ଭିତରେ ବି ବେଶ ଖୁସି ଦେଖିବାକୁ ମିଳିଛି। ମୂଳା ଅଷ୍ଟମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମା ଜଗତ ଜନନୀଙ୍କର ପୂଜା ବେଶ ଧୁମଧାମରେ ପାଳନ କରିଥାନ୍ତି। ମାଙ୍କର ଏହି ପୂଜା ଦେଖିବା ପାଇଁ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟି ଥାଏ। ମା କ'ଣ ଦେଇପାରନ୍ତି କ'ଣ ନ ଦେଇପାରନ୍ତି, ସେ ତ ମା, ତାକୁ ମୁଁ ମାଗିବା କ'ଣ, ଆମେ କେହି ମାଗିପାରିବାନି, ସେ ନିଜେ ସବୁ ଜାଣିଛି କ'ଣ ଦେବ, କ'ଣ ଚାହୁଁଛନ୍ତି ଭକ୍ତ, କ'ଣ ଚାହୁଁଛି ସନ୍ତାନ, କ'ଣ ଚାହୁଁଛି ମା ଜାଣିଛି। ମାଗିବାକୁ ପଡ଼େନି, କେବେ ମାଗି ଆମେ ବି କେବେ ମାଗିନୁ ମା, କିନ୍ତୁ ଯାହା ଦେଇଛି ଆମେ କେବେ ଭାବିନୁ ସେତିକି ପାଇବୁ ବୋଲି। ଜୀବନ ସାରା ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ଦେଇଛି ଆମକୁ, ଯେତେ ବିପଦ ଆପଦ ଯେତେ ଅସୁବିଧାର ସବୁଠୁ କାଢ଼ି ନେଇଛି, କିନ୍ତୁ ଆମେ କେବେ ମାଆକୁ ଡାକିନୁ। ସିଏ ମାଆ ପୁରା ନିଜେ ଜାଣିପାରେ ଯେ ମୋ ଛୁଆର ଅସୁବିଧା କ'ଣ ଅଛି, ସବୁ ସିଏ ନିଜେ ଦୂର କରିଦିଏ। ବହୁତ ଖୁସି ଲାଗୁଛି ଦର୍ଶନ କଲାପରେ, ବହୁତ ପୁରୁଣା ଅନୁଷ୍ଠାନ ଏଠି, ପୁରୁଣା ନାୟ ମନ୍ଦିର ପରିବେଶ ଭଲ ଲାଗୁଛି। ମାଆଙ୍କୁ ତ ମାଗିଲେ ଯାହା ମାନେ ଆମେ ଯେମିତି କୁଶଳ ଥାଉ ସବୁବେଳେ ସେତିକି ମାଗିବା କଥା, କ'ଣ ସେ ତ ସବୁ ଜାଣିଛନ୍ତି, ଭଲ ମନ୍ଦ ସବୁ ଜାଣିଛନ୍ତି, ସିଏ ଭଲ କ'ଣ ମନ୍ଦ କ'ଣ ତାଙ୍କରି ହାତରେ ସବୁ, ତ ଆମେ ଆଉ କ'ଣ ମାଗିଲେ ସିଏ ଅଧିକା ହେବ, ସିଏ ଯାହା କରିବ ତାଙ୍କର ଇଚ୍ଛା ଅନୁସାରେ କରିବ, ଇଚ୍ଛା ଆମର ସିଏ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା। ଏହି ଷୋଡ଼ଶ ଉପଚାର ପୂଜାରେ ମାଆଙ୍କର 16 ଦିବସୀୟ ବିଭିନ୍ନ ବେଶରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବା ସହିତ ମାଆଙ୍କର ହୋମଯଜ୍ଞ ଏବଂ ଚଣ୍ଡିପାଠ ମଧ୍ୟ କରାଯାଇଥାଏ। ଏହି ଷୋଡ଼ଶ ଉପଚାରକୁ ପୂଜାକୁ ଦେଖିବା ପାଇଁ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଶହ ଶହ ଭକ୍ତଙ୍କର ସୁଅ ଛୁଟି ଥାଏ। ଭଦ୍ରକାଳୀ ପୀଠରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।